ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ଦ୍ୱାରା ନିର୍ମିତ ସେଣ୍ଟ ଆର୍ଟ ପାର୍କକୁ ଆଜି ପୁରୀ ଜିଲ୍ଲାପାଳ ଶ୍ରୀ ସମତ ବର୍ମା ଉଦ୍ଘାଟନ କରିଛନ୍ତି। ଏଥର ୟୁରୋପିଆନ ଢାଞ୍ଚାରେ ବାଲୁକାର ମୂର୍ତ୍ତି ଗୁଡ଼ିକ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏଠାରେ ସଚେତନତା ଭିତ୍ତିକ ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି। ମାନସଙ୍କ ସେଣ୍ଟ ଆର୍ଟରେ ପ୍ରସିଦ୍ଧ କାର୍ଟୁନ୍ ମୋଆନା ଏଣ୍ଡ ମୋଇ ପୁରୀ ବେଳାଭୂମିକୁ ଆସି ପର୍ଯ୍ୟଟନମାନଙ୍କୁ କିପ୍ ଦ ବିଚ୍ କ୍ଲିନ୍ର ବାର୍ତ୍ତା ଦେଇଛନ୍ତି ଏବଂ ଅନ୍ୟ ବାଲୁକା କଳାଟି ନାରୀ ସଶକ୍ତିକରଣ ଉପରେ ପର୍ଯ୍ୟବେସିତ କରାଯାଇଛି। ଏଥିରେ ବେଟେଲ୍ ଏଗେନ୍ସ ଏଭିଲ୍ର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ଏହି ମାନସ ସେଣ୍ଟ ଆର୍ଟ ପାର୍କଟି ବର୍ଷ ସାରା ଲୋକମାନଙ୍କ ପାଇଁ ଉନ୍ମୋଚନ କରାଯାଇଛି। ପୁରୀ ଆସୁଥିବା ସମସ୍ତ ପର୍ଯ୍ୟଟକ ସୋନାଭ ବେଳାଭୂମିକୁ ଉପଭୋଗ କରିବା ସହିତ ଲାଇଟ୍ ହାଉସ୍ ନିକଟରେ ଥିବା ମାନସ ସାହୁଙ୍କ ବାଲୁକା କଳାକୁ ଉପଭୋଗ କରିପାରିବେ। ଏହି ସେଣ୍ଟ ଆର୍ଟ ପାର୍କକୁ ପୁରୀ ଜିଲ୍ଲାପାଳ ଶ୍ରୀ ସମତ ବର୍ମା ଉଦ୍ଘାଟନ କରିଥିଲେ ଏବଂ ପୁରୀ ଜିଲ୍ଲା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ସରୋଜ କୁମାର ସ୍ୱାଇଁ ଏବଂ ପ୍ରସିଦ୍ଧ ଲେଖକ ସମାଜସେବୀ ଶ୍ରୀ ବଦ୍ରି ମିଶ୍ର ଅତିଥି ଭାବରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ପୁରୀରେ ମାନସ ସାହୁଙ୍କର ଆଜି ଏଇ ଯେଉଁ ବାଲୁକା କଳା ଆଜି ଯେଉଁମାନେ ଆସିଥିଲେ ଅତିଥିମାନେ ସମସ୍ତଙ୍କୁ ଅଭିଭୂତ କରିଛି। ଆମେ ବାର୍ତ୍ତା ଦେଇଛେ ଯେ ଯେକୌଣସି ପ୍ରକାରେ ଆମର ସମୁଦ୍ରକୂଳର ପରିବେଶକୁ ଆମର ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ରଖିବା ଏଇ କଥା ନିଶ୍ଚିତ ଭାବରେ ସାଧାରଣ ଲୋକ ପାଖେ ପହଞ୍ଚିବାର ଆବଶ୍ୟକ। ଭାରତବର୍ଷ କେବଳ ନୁହେଁ ବିଶ୍ୱର ସବୁ ପର୍ଯ୍ୟଟକଙ୍କ ପାଖେ ପହଞ୍ଚିବା ଆବଶ୍ୟକ। ମାନସ ସାହୁ ସାଇଣ୍ଡ ଆନିମେସନ କେବଳ କରନ୍ତି ନାହିଁ, ସେ ପ୍ରତିବର୍ଷ ଏଭଳି ଅନେକ କଳାକୃତି କରନ୍ତି ଏଇଠି, ଯାହାକୁ ଆମେ କହୁ ସ୍ୟାଣ୍ଡ ପାର୍କ। ଏବଂ ଏଇ ସ୍ୟାଣ୍ଡ ପାର୍କକୁ ଅନେକ ପରିଦର୍ଶକ ଆସନ୍ତି, ଅନେକ ପର୍ଯ୍ୟଟକ ଆସନ୍ତି। ତେଣୁ ଆହୁରି ଅଧିକ ଭଲ ଭଲ କଳା ହେବ, ସାଧାରଣ ଲୋକଙ୍କ ପାଇଁ ସେ ଆକୃଷ୍ଟ ହେବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଥା ଦେଇଛି ଯେ ଏଇ ପାର୍କର ଡେଭଲପମେଣ୍ଟ ହେବ, ସାଧାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ଷ୍ଟେପ୍ ନିଆଯିବ, ସେଟାକୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ପ୍ରଶାସନର ଦୃଢ଼ ଇଚ୍ଛାଶକ୍ତି ଏବଂ ମାନସ ସାହୁଙ୍କ କଳାରେ ନିଶ୍ଚିତ ଭାବରେ କେବଳ ପୁରୀ କି ଓଡ଼ିଶା ନୁହଁ, ଭାରତବର୍ଷ ସ୍ୱଚ୍ଛ ରହିବ। ସତ୍ୟନାରାୟଣ ସାହୁ, ପୁରୀର ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଏଇଟା ପୁରୀ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ସ୍ପଟ୍ ରହିଛି, ଏଠି ଦିନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସମାଗମ ହେଉଛି ଏବଂ ଆଜି ଯେଉଁ ସ୍ୟାଣ୍ଡ ଆର୍ଟ ପ୍ଲେସ୍ଟି ଆଜି ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଏଇଟା ଗୋଟେ ପୁରୀରେ ସେମିତି ବିଶେଷ କିଛି ନାହିଁ ବିଚ୍ରେ, ପ୍ରାୟତଃ କହିବାକୁ ଗଲେ ସ୍ୟାଣ୍ଡ ଆର୍ଟଟି ବହୁତ ଆଟ୍ରାକ୍ଟିଭ୍ ଜିନିଷ ରହିଛି ଆଉ ମଧ୍ୟ ବହୁତ ଏଠି ଟୁରିଷ୍ଟମାନେ ମଧ୍ୟ ବହୁତ ଆସିକି ଦେଖୁଛନ୍ତି, ଯେଉଁଟା ପୁରୀ ପାଇଁ ମଧ୍ୟ ଗୋଟେ ଆମର ଗର୍ବ, କାହିଁକିନା ଏହାର ଯିଏ କରିଛନ୍ତି ସିଏ ହେଉଛନ୍ତି ଆମର ପୁରୀର ସ୍ଥାନୀୟ ବାସିନ୍ଦା। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏଠି ପ୍ରୋତ୍ସାହନ ମିଳନ୍ତା ଯଦି, ବା ପ୍ରଶାସନ ଯଦି ଏହାକୁ ପ୍ରୋତ୍ସାହନ କରନ୍ତା ବା ଏରିଆଟାକୁ ଡେଭଲପ୍ କରନ୍ତା ଟିକେ, ହୁଏତ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହୋଇପାରନ୍ତା ଏହି ଏଥିପ୍ରତି।